ସେଇଥିପାଇଁ ବାବୁ ଜାଣିପାରୁନାହାନ୍ତି। ମିଷ୍ଟର କାଳିଆ ଫଟୋଟା ଉଠେଇବା କିଛି ଅପରାଧ ନୁହେଁ। ଆମ ଅପରାଧ କରିନି ତ ମୋ ଉପରେ ଏମିତି ଜବରଦସ୍ତି ଦେଖନ୍ତୁ ଦେଖନ୍ତୁ ସହରୀ ବାବୁ ଏ ଇଲାକା ମୋର। ଭଲରେ ଇଲାକାରୁ ଆପଣ ପଳେଇ ଯାଆନ୍ତୁ। ଆପଣ କହିବେ ମୁଁ ପଳେଇବି। କଣ ପାଇଁ ଯିବେ? ଆପଣ ଏଇମାନଙ୍କୁ ଧରିକି ଆପଣ ପଳେଇବେ? ଆପଣ ଏଇମାନଙ୍କୁ ଧରିକି ଆପଣ ପଳେଇବେ? ମୁଁ ଆପଣଙ୍କ ସହ ଜାଣିଛି। ମୁଁ ଜାଣିଛି ଆପଣ ଆମ ଗାଁର ନୂଆ ଇଞ୍ଜିନିୟର ବାବୁ ନା? ଆପଣ ଆମ ଗାଁର ନୂଆ ଇଞ୍ଜିନିୟର ବାବୁ ନା? ହଁ ଆପଣ ନିଶ୍ଚୟ ଆପଣ ଠିକ କହିଲେ। ମୁଁ ଇଞ୍ଜିନିୟର ବାବୁ ମିଷ୍ଟର ରାଜା। ମିଷ୍ଟର ରାଜା ସାର୍ ଆପଣ ଡରନ୍ତୁ ନାହିଁ। ଏମାନେ ଆପଣ କିଛି କରିବେ? ଆପଣ କିଛି କରିପାରିବେନି। ଆପଣ କାମ ବଢ଼ାନ୍ତୁ। ଆପଣ କାମ ବଢ଼ାନ୍ତୁ। ରବି ତୁ କିଛି ଠିକ କରିନୁ। ତୋ ବାଟରେ ତୁ ଯା। ଯାହା କରିବା କଥା ମୁଁ କରିବି। ଠିକ ଅଛି। ଆରେ ଆସ ବେ। ରବି ଭାଇ ଏ ଶଶୁର ମୋ କାହିଁ ଏତେ ରୋଲ କରୁଛୁ? ସେ ଗୋଟେ ଗାଁର ମୁଣ୍ଡି କମା ରବି ଭାଇ ଏ ଶଶୁର ଏତେ ରୋଲ କରୁଛି ଇଏ କଣ ଏ ଗାଁର ମୁଣ୍ଡି? ଆରେ ନାଇରେ ସୁକୁଟା ସିଏ ଏକଦମ ଫାଲତୁ ଲୋକଟା। ଆଚ୍ଛା ସାର୍ ସାର୍ ଆପଣ କେତେବେଳେ ପହଞ୍ଚିଲେ? କେତେବେଳେ ପହଞ୍ଚିଲେ? ମୁଁ ଏବେ ପହଞ୍ଚିଲି। ଆଉ ଦେଖିଲା ବେଳେ ଛୁଆମାନେ ଭଲ ନାଚୁଛନ୍ତି। ସେଥିପାଇଁ ଫଟୋଟେ ଉଠେଇଲେ। ମୁଁ କିଛି ଅପରାଧ କରିନି। ନାଇଁ ସାର୍ ଆପଣ ଫଟୋଟା ଉଠେଇଲେ। ଆପଣ ଫଟୋ ଉଠେଇଛନ୍ତି। ମତେ ବହୁତ ଭଲ ଲାଗିଲା। ମତେ ବହୁତ ଭଲ ଲାଗିଲା। ଆଚ୍ଛା ସୁକୁଟା ସାରଙ୍କର ରହିବାର ବ୍ୟବସ୍ଥା କରୁଛୁ ତ? ସାରଙ୍କ ରହିବା ମୁଁ ବ୍ୟବସ୍ଥା କରିଛି। ସଫା ସୁତୁରା କଲର ସବୁ କରିଛି।